ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲିନ ପାଣି, ଆର୍ଟିକଲ 19 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ, ଚଳିତ ବର୍ଷ ଶୀତ ଅଧିବେଶନରେ ବିଧାୟକମାନଙ୍କର ଦରମାକୁ ବୃଦ୍ଧିକୁ ନେଇ। ବର୍ତ୍ତମାନ ଭାରତରେ ଓଡ଼ିଶାର ବିଧାୟକମାନେ ଭାରତବର୍ଷର ସବୁ ବିଧାୟକଙ୍କ ଠାରୁ ଅଧିକ ଦରମା ପାଇବାକୁ ଯାଉଛନ୍ତି। ରାଜ୍ୟର ବିଧାୟକମାନଙ୍କର ଦରମା ବୃଦ୍ଧି ହୋଇଛି, ସେତେବେଳେ ଆଉ ରହିବ ନାହିଁ ବେରୋଜଗାରୀ, ଦୂର ହେବ ଦାଦନ ଶ୍ରମିକଙ୍କ ସମସ୍ୟା, ଦରଦାମ ବୃଦ୍ଧିରେ ଲାଗିବ ରୋକ, ହସ୍ପିଟାଲ ଆଗରେ ଆଉ ଲାଗିବ ନାହିଁ ଲମ୍ବା ଲାଇନ୍, ପୂରଣ ହେବ ଖାଲି ପଦବୀ। ଆଜି ବି ରାଜ୍ୟରେ ଅନେକ ଗାଁ ରହିଛି, ବିଦ୍ୟୁତ ସେବା ନ ପାଇ ଅନ୍ଧାରରେ କାଟୁଛନ୍ତି ଜୀବନ। ଆଜି ବି ଅନେକ ଗାଁ ରହିଛି, ଯେଉଁ ଗାଁକୁ ଗମନାଗମନର ସୁବିଧା ନାହିଁ। ଏମିତି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ ରହିଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ବିଧାୟକମାନେ କରିବେ ତ? ପୂର୍ବରୁ ବିଧାୟକମାନଙ୍କର ଦରମା କମ୍ ଥିବାକୁ ନେଇ ସେମାନେ ଜିତିବା ପରେ ଆଉ ଗାଁ ଗହଳିକୁ, ଲୋକଙ୍କ ସମସ୍ୟା ନିକଟକୁ ଯାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ଦରମା ବୃଦ୍ଧି ପରେ ଆଶା କରାଯାଉଛି କି ବିଧାୟକମାନେ ନିଜ କ୍ଷେତ୍ରର ସମସ୍ତ ଗାଁ ଗହଳି ଏବଂ ନିଜର ଲୋକମାନଙ୍କ ନିକଟକୁ ପହଞ୍ଚିବେ ଏବଂ ଲୋକମାନଙ୍କର ସମସ୍ୟାକୁ ବୁଝିବେ। ଏବେ ରାଜ୍ୟର ଜନସାଧାରଣ ଆଉ ଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ ନ ଜଣାଇ ବିଧାୟକ ମହୋଦୟଙ୍କୁ ଜଣାଇବେ। ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ସାଧାରଣ ଜନତା ଯେଉଁମାନଙ୍କୁ ଗୋଟିଏରୁ ଅଧିକ ଥର ବିଧାୟକ ଭାବରେ ଚୟନ କରି ଆଣିଛନ୍ତି, ସେମାନଙ୍କର ଦରମା ନିଅଣ୍ଟ ହେଉଥିବାରୁ ସେମାନଙ୍କର ଆୟର ବହିର୍ଭୂତ ସମ୍ପତ୍ତିର ତାଲିକା ଲୋକଲୋଚନକୁ ଆଣିପାରିବେ ତ? ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଦେବେ ଏବଂ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।